ତାଙ୍କ ପାଦରେ ଫୁଟିଯିବ, ଗୋଡ଼ କଟିଯିବ। ନିଜେ ବି ଆଉ କେତେବେଳେ ଆସିଲେ ହୁଏତ ତା'ର ଶିକାର ବି ହେଇପାରନ୍ତି। ଏତେ ସୁନ୍ଦର ପରିବେଶକୁ ଆମେ ନଷ୍ଟ କରିବା ଠିକ୍ ନୁହେଁ। ତ ଯେଉଁମାନେ ବି ବୁଲିବାକୁ ଆସୁଛନ୍ତି ତାଙ୍କ ଅନୁରୋଧ ଏମିତି କେବେ କରନ୍ତୁନି। ଏ ଜାଗାଟା ହେଉଛି କଟିକଟା ନିକଟସ୍ଥ ବେତେଇ ପାଖରେ ଗୋଟେ ଝରଣା ଅଛି। ବର୍ଷା ଦିନିଆ ଝରଣା, ଖରାଦିନେ ଶୁଖିଯାଏ। କାଚ ପଡ଼ିଛି।